ଗୁଡ଼୍ ମର୍ଣ୍ଣିଂ, ଜୟ ଭୋଲେନାଥ। ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ନମ୍ବର 1, ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ। ନମ୍ବର 2, କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ, ଏହା ଲକ୍ଷ୍ମୀ ଛଡ଼ାର ଲକ୍ଷଣ ଅଟେ। ନମ୍ବର 3, ଯଦି ଆପଣ ବାର ବାର ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବା ବେଳେ ଆପଣ ଦୁବ ଦୁଇ କେରା ସାଙ୍ଗରେ ନେଇକି ଯାଆନ୍ତୁ। ନମ୍ବର 4, ଖଟ ବା ପଲଙ୍କ ତଳେ ପଇସା ବାକ୍ସ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ଅଟେ। ନମ୍ବର 5, ଘରୁ ବାହାରକୁ ଗଲାବେଳେ ମଥାରେ ଟିକେ ଚନ୍ଦନ ଲଗାଇ ଯାଆନ୍ତୁ, ଆପଣଙ୍କର କାମ ଜୟ ହେବ। ନମ୍ବର 6, ଛୋଟ ପିଲାଙ୍କ ବିଛଣା ତଳେ ଲୁହା ଏବଂ କଳା ଟୀକା ରଖନ୍ତୁ, ଏହାଦ୍ୱାରା ପିଲା ଉପରେ ଖରାପ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ନମ୍ବର 7, ଖଟ ପଲଙ୍କରେ ଲୁଗା ଶୁଖାଉଥିଲେ କେବେ ବି ସାୟା, ଚଡ଼ି, ବ୍ଲାଉଜ୍ ଏଭଳି ଇନର୍ ବସ୍ତ୍ରକୁ ଶୁଖାଇବେ ନାହିଁ। ନମ୍ବର 8, ଘରେ ଆପଣ ଠାକୁର ପୂଜା କରୁଛନ୍ତି, ଯଦି ଆପଣ ଜୁଡ଼ାଏ ଶଙ୍ଖ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତି, ତାହେଲେ ଘରର ବହୁତ ଶୁଭ ହୁଏ। ନମ୍ବର 9, ଘର ବନାଇବା ବେଳେ ଚେଷ୍ଟା କରନ୍ତୁ ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଆବଶ୍ୟକ। ନମ୍ବର 10, ସର୍ବଦା ଘରର ପୂର୍ବ ଦକ୍ଷିଣ କୋଣରେ କିମ୍ବା ପୂର୍ବ ଉତ୍ତର କୋଣରେ ରୋଷେଇ ଘର ବନାଇବା ଉଚିତ। ନମ୍ବର 13, ପାଇଖାନା ସର୍ବଦା ଘରର ପଛପଟରେ ରହିବା ଆବଶ୍ୟକ ଏବଂ ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ରହିବା ଅନୁଚିତ। ନମ୍ବର 14, ଠାକୁର ଘର ସର୍ବଦା ଘର ଭିତରକୁ ଯିବା ବେଳେ ପ୍ରଥମେ ଆସିବା ଆବଶ୍ୟକ ଏବଂ ଠାକୁର ସର୍ବଦା ପୂର୍ବ ଦିଗକୁ ମୁହଁ ହେବା ଆବଶ୍ୟକ। ନମ୍ବର 15, ଘରୁ ବାହାରକୁ ଯିବା ବେଳେ ଝାଡ଼ୁ ଚାହିଁଲେ ଅଶୁଭ ହୋଇଥାଏ। ନମ୍ବର 16, ଘରର ଦ୍ୱାର ମୁହଁରେ ଭଗବାନଙ୍କର ଫଟୋ କିମ୍ବା ଶୁଭ ଲାଲ ବାଲା ସଂକେତ ଟାଙ୍ଗିବା ଆବଶ୍ୟକ। ନମ୍ବର 17, ଘର କିଣିବା କିମ୍ବା ବନାଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। ନମ୍ବର 18, ବିଛଣାରେ ଶୋଇଥିବା ବେଳେ ଆପଣଙ୍କର ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ, ଏହା ଅମଙ୍ଗଳ କରିଥାଏ, ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ନମ୍ବର 19, ସନ୍ଧ୍ୟାବେଳେ ଘରର କିମ୍ବା ଦୋକାନର ଲାଇଟ୍ ଜଲାଇ ସାରି ଭଗବାନଙ୍କର ନାମ 3 ଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ, ଏହା ଶୁଭ ହୋଇଥାଏ। ନମ୍ବର 20, ସନ୍ଧ୍ୟାବେଳେ ଘରର ଦ୍ୱାର ମୁହଁରେ ବସନ୍ତୁ ନାହିଁ, ମା ଲକ୍ଷ୍ମୀଙ୍କର ଗମନାଗମନ ବନ୍ଦ ହୋଇଯିବ। ନମ୍ବର 21, ବିଲ୍ଡିଂର ସର୍ବଶେଷ ଫ୍ଲାଟ୍ରେ ବାସ କରନ୍ତୁ ନାହିଁ, ଏହା ଶୁଭ ନୁହେଁ। ନମ୍ବର 22, ଗୋଟିଏ ସିଧା ଲାଇନ୍ର ଘରର ତିନୋଟି କବାଟ କରିବା ଅନୁଚିତ। ବା ଆକ୍ୱାରିୟମରେ ସୁନେଲି ନମ୍ବର ମାଛ 23 ରଖନ୍ତୁ ଏବଂ ଏହି ଜାର୍କୁ ରୋଷେଇ ଘର ବା ବେଡ଼ରୁମ୍ରେ ରଖନ୍ତୁ ନାହିଁ। ନମ୍ବର 24, କବାଟ ପଛପଟରେ କଉଡ଼ି ମୁଦ୍ରା ବାନ୍ଧି ଝୁଲାଇ ରଖନ୍ତୁ, କିନ୍ତୁ ଘରର ପଛ କବାଟରେ ରଖନ୍ତୁ ନାହିଁ। ନମ୍ବର 25, ଶୋଇବା ଘରେ ଟିଭି ଥିଲେ ତାହା ଯେପରି ବିଛଣା ଆଡ଼କୁ ମୁହଁ କରି ନ ରୁହେ, ତଥାପି ଯଦି ଅଛି ତେବେ ନ ଚାଲୁଥିବା ସମୟରେ ଘୋଡ଼ାଇ ରଖନ୍ତୁ। ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ, ଏହା ବହୁତ ଖରାପ ଅଟେ। ନମ୍ବର 26, ଗୋଟିଏ ବିଛଣାରେ ଦୁଇ ଜଣ ଅଲଗା ଅଲଗା ଦିଗକୁ ମୁହଁ କରି ଶୋଇବେ ନାହିଁ। ନମ୍ବର 27, ଶୋଇବା ବେଳେ ଯେପରି କାହାର ପାଦ ସିଧା କବାଟ ସାମ୍ନାରେ ନ ରୁହେ। ନମ୍ବର 28, ଭବିଷ୍ୟତରେ କାମରେ ଆସିବ ଭାବି କୌଣସି ଅଳିଆ ଆବର୍ଜନାକୁ ଘରେ ଠୁଳ କରି ରଖନ୍ତୁ ନାହିଁ। ନମ୍ବର 29, ଆପଣଙ୍କର ବାଥରୁମ୍ ଯେତେ ସୁନ୍ଦର ହେଲେ ମଧ୍ୟ କବାଟକୁ ସବୁବେଳେ ବନ୍ଦ କରି ରଖନ୍ତୁ ଏବଂ ଝରକାରେ ଗୋଟେ ଲାଲ କପଡ଼ା ରଖନ୍ତୁ। ନମ୍ବର 30, କାହାକୁ ଛୁରୀ, କଣ୍ଟା, କଇଁଚି ଉପହାର ଦେବେ ନାହିଁ, ଏଗୁଡ଼ିକ ସବୁ ବିଷ ସଦୃଶ ଅଟେ। ନମ୍ବର 31, ବନ୍ଦ ଘଣ୍ଟା କିମ୍ବା ନ ଚାଲୁଥିବା କୌଣସି ଯନ୍ତ୍ରପାତି ଜିନିଷକୁ ଘରରେ ରଖନ୍ତୁ ନାହିଁ, ଏହା ଅଶୁଭ ଅଟେ। ନମ୍ବର 32, କବାଟ ଉପରେ କ୍ୟାଲେଣ୍ଡର ଝୁଲାନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କର ନିଦ ଠିକ୍ ଚାଲିବ ନାହିଁ। ନମ୍ବର 33, କବାଟ ପାଖରେ ବା ଘରର ଦୁଆର ମୁହଁରେ ପାଣି ରଖନ୍ତୁ, ଏହାକୁ ଦେଖି ବାହାରକୁ ଗଲେ କାମରେ ସଫଳତା ହୋଇଥାଏ, କିନ୍ତୁ ଦୁଇ ପାଖରେ ଦୁଇଟି ବସାଇବେ ନାହିଁ। ନମ୍ବର 34, ଘରର ସିଢ଼ି ଭିତରକୁ ପଶିବାର ଡାହାଣ ପାର୍ଶ୍ୱରେ ରହିଲେ ଏହା ଘରର ଶାନ୍ତି ସୁଖ ଦେଇଥାଏ। ନମ୍ବର 35, କାହାରି ଘର ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣଙ୍କ ପଇସା ରଖିବା ଜାଗାରେ ରଖନ୍ତୁ। ଏହା ଆପଣଙ୍କୁ ଆହୁରି ଧନୀ କରିଥାଏ। ନମ୍ବର 36, ଯଦି କେବେ କୌଣସି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାଇଛନ୍ତି, ତେବେ ସେଠାକାର ମାଟି ଟିକେ ଆଣି ଘର ଅଗଣାରେ ପକାଇ ଦିଅନ୍ତୁ ଏବଂ ଏହା ଗାଧୋଇ କରିବେ। ନମ୍ବର 37, ଘରର ବାହାରକୁ ଯିବା ବେଳେ ଡାହାଣ ପଟରେ ତୁଳସୀ ଚଉରା ରହିବା ଆବଶ୍ୟକ। ନମ୍ବର 38, ଯାତ୍ରା ସମୟରେ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ଗୋରୁ ଛିଙ୍କିଲେ ଅମଙ୍ଗଳ ହୋଇଥାଏ। ନମ୍ବର 39, ଯାତ୍ରା ସମୟରେ ବାଳକ କିମ୍ବା ବୃଦ୍ଧ ଲୋକଙ୍କ ଛିଙ୍କ ଆସିଲେ ଏହା ଶୁଭ ହୋଇଥାଏ। ନମ୍ବର 40, ଅଶ୍ୱତ୍ଥ ବୃକ୍ଷ ରୋପଣ କଲେ ନିଜର ବଂଶ ବୃଦ୍ଧି ହୁଏ, ରିଷ୍ଟ ଖଣ୍ଡନ ହୁଏ ଓ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ରହିଲି, ଜୟ ଭୋଲେନାଥ।